ହାଇ ସାଙ୍ଗମାନେ ଆପଣମାନେ ଦେଖିଥିବେ ବହୁତ ପ୍ରକାର ଗଛ ବାଉଁଶ ଗଛ କୋଢ଼ିଚି ଗଛ ଶାଳ ଗଛ ବର ଗଛ ଅଶ୍ୱସ୍ଥ ଗଛ ତ ଆଜି ଗୋଟେ ନୂଆ ପ୍ରକାର ଗଛ ଦେଖିବା ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ମୁଁ ଆସିକି ସେ ଜାଗାରେ ପହଞ୍ଚାଇଛି ସେ ଗଛ ଏଇଠି ଅଛି ତ ଚାଲନ୍ତୁ ସେ ଗଛକୁ ଦେଖିବା ତାହେଲେ ଦେଖନ୍ତୁ ଇଏ ହେଉଛି ହଟକେସ୍ ଆହାରି ଭିତରେ ସେ ଗଛ ଅଛି ସେ ଗଛର ନାଁ ହେଉଛି ରୁଟି ଗଛ ଆଉ ଦେଖନ୍ତୁ ଏଇଠି ସେ ଗଛ ଅଛି ଭଲକି ଦେଖନ୍ତୁ ଇଏ ହେଉଛି ସେଇ ଗଛ ଏଇ ଦେଖନ୍ତୁ ସେଇ ଗଛ ରୁଟି ଗଛ ଏଇ ଦେଖନ୍ତୁ ରୁଟି ଗଛ କେମିତି ରୁଟି ହଟକେସ୍ ଭିତରେ ରୁଟି ଅଛି ଏଇଟା ଦେଖନ୍ତୁ କେମିତି ଟିକେ ଟିକେ ଧଳା ଧଳା ଦେଖାହେଉଛି ମୋ ମୋବାଇଲଟା ଏତେ ଭଲ ଆସୁନି ତଥାପି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ଦେଖନ୍ତୁ ଏଇ ଦେଖନ୍ତୁ ସାଙ୍ଗମାନେ ଇଏ ହେଉଛି ରୁଟି ଗଛ ତ ଇଏ ଦେଖନ୍ତୁ ଏ ବହୁତ ବିରଳ ଗଛ ଆପଣମାନେ କେବେ ଦେଖିନଥିବେ ହଟକେସ୍ ଭିତରେ ହିଁ ଇଏ ରୁଟିରେ ତିଆରି ଏ ଦେଖନ୍ତୁ ରୁଟି ଗଛ